ଗୋଟିଏ ରାଜ୍ୟରେ ଜଣେ କୃପଣ ମହାଜନ ରହୁଥିଲା। ସେ ନ ଖାଇ ନ ପିଇ କେବଳ ଧନ ଜମା କରିବାରେ ବ୍ୟସ୍ତ ରହୁଥିଲା। ପେଟ କାଟି କାଟି ଧନ ଜମା ହିଁ କରୁଥିଲା। ଧୀରେ ଧୀରେ ତା ଘରେ ଧନ ଜମା ହେବାକୁ ଲାଗିଲା। ଏତେ ଧନ ହୋଇଗଲା ଯେ ତାକୁ ରଖିବାକୁ ତା ପାଖରେ ପର୍ଯ୍ୟାପ୍ତ ଜାଗା ହିଁ ନଥିଲା। କାରଣ ସେତେବେଳେ ଆଜିକାଲି ଭଳିଆ ବ୍ୟାଙ୍କର ସୁବିଧା ନଥିଲା। ତେଣୁ ଯାହା ଧନ ସମ୍ପତ୍ତି ହେଉଥିଲା ତାକୁ କେବଳ ଘରେ ହିଁ ରଖୁଥିଲା। ସେ ଭାବିଲା, ଏତେ ଧନ ଯଦି ଚୋର ଆଖି ଆଗରେ ପଡ଼େ ତ କଥା ସରିଲା, ସବୁ ଧନ ଏକାଥରକେ ରଫୁଚକ୍କର ହୋଇଯିବ। ତେଣୁ ଏତେ ଧନକୁ କିଭଳି ରକ୍ଷା କରିବ ଏ କଥାକୁ ନେଇ ସେ ଚିନ୍ତିତ ହୋଇପଡ଼ୁଥିଲା। ଶେଷରେ ତା ମନରେ ଗୋଟିଏ ଉପାୟ ଆସିଲା। ସେ ନିଜର ସବୁ ଧନ ସମ୍ପତ୍ତିକୁ ବିକ୍ରି କରି ଗୋଟିଏ ମୂଲ୍ୟବାନ ହୀରା କିଣିଲା ଏବଂ ମନରେ ଟିକେ ସନ୍ତୋଷ ପ୍ରକାଶ କରି ଭାବିଲା, ଯାହା ହେଉ ଚିନ୍ତା ଗଲା। ତେଣୁ ଚୋର ଆଉ କ'ଣ ଚୋରି କରିବ ଯେ ତା ପାଖରେ ଆଉ କ'ଣ ଅଛି? ଚୋର ଏଭଳି ଜିନିଷକୁ ଚୋରି କରେ ଯାହା ତା ଆଖି ଆଗରେ ଦେଖା ଦେଇଥାଏ। ବର୍ତ୍ତମାନ ତ ସେମିତି ଆଖି ଦୃଶିଆ ଜିନିଷ କିଛି ତା ପାଖରେ ନାହିଁ, ତେବେ ଆଉ କ'ଣ ଚୋରି କରିବ ଚୋର? ଏଥର ପୁଣି ଚିନ୍ତା ପଶିଲା ଯେ କୃପଣ ମହାଜନ ମୁଣ୍ଡରେ, କି ସେ ଏତେ ବଡ଼ ମୂଲ୍ୟବାନ ହୀରାଟାକୁ ପୁଣି କେଉଁଠି ରଖିବ? ବହୁତ ଭାବିଚିନ୍ତି ସେ ସେହି ହୀରାକୁ ନିଜ ଘର ମେଜିଆ ଖୋଳି ମାଟି ତଳେ ପୋତି ରଖିଲା। ହେଲେ କ'ଣ ହେବ, ତା ମନ କୌଣସି କାମରେ ଲାଗୁନଥିଲା। ତେଣୁ ସେ ଅଭ୍ୟାସ କରି ପ୍ରତିଦିନ ସେହି ଗାତ ଖୋଳି ସେହି ହୀରାକୁ ବାହାର କରି ଟିକିଏ ଦେଖେ, ପୁଣି ସେହି ହୀରାକୁ ଗାତ ଭିତରେ ପୁରାଇ ଗାତକୁ ଭଲ ଭାବରେ ବନ୍ଦ କରିଦିଏ। ମହାଜନ ମନେ ମନେ ଭାବିଲା, ଏଭଳି ଜାଗାକୁ ତ ଚୋରମାନେ ଜାଣିପାରିବେ ନାହିଁ, ପୁଣି ଚୋରି ହେବ କେମିତି? ମହାଜନ ପାଖରେ ଜଣେ ସେବକ ରହୁଥିଲା। ସେ ଅତି ଚାଲାକ ତଥା ଧୁରନ୍ଧର ଥିଲା। ସେ ସବୁଦିନ ମହାଜନର ଗତିବିଧିକୁ ଲକ୍ଷ୍ୟ ରଖୁଥିଲା। ସେ ଦେଖିଲା ଯେ ମହାଜନ ଗୋଟିଏ ନିର୍ଦ୍ଦିଷ୍ଟ ସମୟରେ ନିଜ ଘର ଭିତରେ ପଶି ଘଣ୍ଟାଏ କାଳ କ'ଣ କରୁଛି। ଏହି କମଜୁସ୍ ମଖିଚୁସ୍ ଏତେ ଧନକୁ କେଉଁଠି ରଖିଛି ତାର ମଧ୍ୟ କିଛି ଠିକ୍ ଠିକଣା ନାହିଁ। ଏତେ ସମ୍ପତ୍ତିକୁ ଗୋଟିଏ ଦିନ ଭିତରେ ଏହି ମହାଜନ କୁଆଡ଼େ ଉଭାନ କରିଦେଲା। ବୋଧ ହୁଏ ମହାଜନ ସେହି ଘର ଭିତରେ ଲୁଚେଇ ରଖିଛି ନିଶ୍ଚୟ। ମୋତେ ଥରେ ଏହାର ଯାଞ୍ଚ କରିବାକୁ ପଡ଼ିବ ଯେ କଥା କ'ଣ। ବାସ୍, ଏହି କଥାକୁ ମନେ ମନେ ରଖିଥିଲା ସେହି ସେବକ ଜଣକ। ଦିନେ ମହାଜନ ନିଜର ବେପାର ପାଇଁ ସେହି ସେବକକୁ ଘରେ ରଖି ବାହାରକୁ ଯାଇଥାଏ। ସେବକ ଜଣକ ତ ଏହି ସମୟକୁ ଅପେକ୍ଷା କରି ରହିଥାଏ। ମହାଜନଟି ଘରୁ ଗୋଡ଼ କାଢ଼ିବା ସଙ୍ଗେ ସଙ୍ଗେ ସେ ସେବକଟି ତୁରନ୍ତ ଯାଇ ସେହି ଘରେ ପହଞ୍ଚିଗଲା ଏବଂ ତନ୍ନ ତନ୍ନ କରି ଖୋଜିବାକୁ ଲାଗିଲା। ଦେଖିଲା ଯେ ଗୋଟିଏ ନିର୍ଦ୍ଦିଷ୍ଟ ଜାଗାରେ ଖୋଳା ହେବାର ଚିହ୍ନ ରହିଛି। ସେ ଆଉ କାଳ ବିଳମ୍ବ ନ କରି ସେହି ସ୍ଥାନକୁ ଖୋଳିବାକୁ ଲାଗିଲା ଏବଂ କିଛି ସମୟ ପରେ ସେହି ମୂଲ୍ୟବାନ ଚକଚକ୍ କରୁଥିବା ହୀରାଖଣ୍ଡଟିକୁ ଦେଖିବାକୁ ପାଇଲା। ସେ ହୀରାଟାକୁ ପାଇ ଅତ୍ୟନ୍ତ ଆନନ୍ଦିତ ହୋଇ ବିଭୋର ହୋଇ ଉଠିଲା। ସଙ୍ଗେ ସଙ୍ଗେ ସେହି ହୀରାଖଣ୍ଡକୁ ଧରି ଉଭାନ ହୋଇଗଲା। ସେ ମନେ ମନେ ଭାବିଲା, ଯାହା ହେଉ ଆଜି ମୋର ମନବାଞ୍ଛା ପୂରଣ ହେଲା। ମହାଜନ ତା ପରଦିନ ଘରକୁ ଆସି ଦେଖିଲା ଯେ ଜିନିଷପତ୍ର ସବୁ ଏପଟ ସେପଟ ହୋଇ ଛିନ୍ଛତ୍ର ହୋଇ ପଡ଼ିଛି। ଦରଜା କବାଟ ସବୁ ଠିଆ ମେଲା। ସେ ତା ନିଜ ଘରର ଏଭଳି ପରିସ୍ଥିତିକୁ ଦେଖି ତାଙ୍କର ବୁଝିବାକୁ ଆଉ ବାକି ରହିଲା ନାହିଁ କିଛି। ସେ ତୁରନ୍ତ ନିଜ ଘର ଭିତରେ ପଶି ଦେଖିଲେ ଯେ ସେ ଯେଉଁଠାରେ ହୀରା ରଖିଥିଲେ ତାହାର ମାଟି ସବୁ ଖୋଳା ହୋଇ ପଡ଼ିଛି। ସେ ହୀରାକୁ ନ ପାଇ ପାଗଳ ପ୍ରାୟ ହୋଇଗଲେ। ସେ କହିଲା, ମୁଁ ବର୍ବାଦ ହୋଇଗଲି, ମୋର ସବୁ କିଛି ସରିଗଲା। ଏହି କଥା କହି କାନ୍ଦିବାକୁ ଲାଗିଲା। ସେ ଘର ସାରା ମେଜିଆକୁ ଖୋଳି ପକାଇଲା, କିନ୍ତୁ କେଉଁଠି ବି ସେ ହୀରାଖଣ୍ଡକୁ ପାଇଲା ନାହିଁ। ଏଣେ ହୀରା ତ ତାଙ୍କ ସେବକ ନେଇ ପଳାଇଛି, ଆଉ ପାଇବ କେଉଁଠୁ? ସେ କହିବାକୁ ଲାଗିଲା, କିଏ ମୋର ମୂଲ୍ୟବାନ ହୀରା ନେଇ ଚାଲିଗଲା ରେ, ତାର ବଂଶ ବୁଡ଼ି ଯାଉ। ମୁଁ କେତେ କଷ୍ଟ କରି ଅଖିଆ ଅପିଆ ରହି ଏହି ହୀରାଟାକୁ କିଣିଥିଲି, ସବୁ ମୋର ପୋଡ଼ା କପାଳ। କିଏ ନେଇ ଚାଲିଗଲା ଏହି ମୂଲ୍ୟବାନ ହୀରାଟାକୁ? ବଡ଼
ପଡ଼ୋଶୀମାନେ ତାଙ୍କର ଏଭଳି ଅବସ୍ଥା ଦେଖି ପଚାରିଲେ, କଥା କ'ଣ? ମହାଜନ ମୁଣ୍ଡ ପିଟି ପିଟି ଉତ୍ତର ଦେଲା, ମୁଁ ବର୍ବାଦ ହୋଇଗଲି, ମୋର ସବୁ ସରିଗଲା। ମୁଁ ମୋ ସମସ୍ତ ସମ୍ପତ୍ତିକୁ ବିକ୍ରି କରି ଗୋଟିଏ ମୂଲ୍ୟବାନ ହୀରାଟାକୁ କିଣିଥିଲି। ମୁଁ ସେହି ହୀରା ଖଣ୍ଡକୁ ଘରର ଏକ କୋଣରେ ମାଟି ଖୋଳି ରଖିଥିଲି, କିନ୍ତୁ କେଉଁ ପାପୀ ଅଧମ ଦୁଷ୍ଟ ଚୋର ମୋର ସେହି ଦାମିକା ହୀରାକୁ ଚୋରି କରି ନେଇଯାଇଛି, ମୁଁ ଜାଣିପାରୁନାହିଁ। ଏହି କଥା ସବୁ କହି ଛାଟି ପିଟି ହୋଇ କାନ୍ଦିବାକୁ ଲାଗିଲା। ପଡ଼ୋଶୀ ଜଣକ ସଙ୍ଗେ ସଙ୍ଗେ ଗୋଟିଏ ମାଟି ଉପରୁ ପଥର ଖଣ୍ଡଟିଏ ମହାଜନଙ୍କ ହାତକୁ ଆଣି ବଢ଼ାଇ ଦେଲେ। କହିଲେ, ଏଭଳି ପାଟି କରି କାନ୍ଦିବାର ଆବଶ୍ୟକତା କ'ଣ ଅଛି? ନିଅନ୍ତୁ, ଏହାକୁ ସେହି ହୀରା ଜାଗାରେ ରଖନ୍ତୁ। ମୋ ସହିତ କ'ଣ ଆପଣମାନେ ଥଟ୍ଟା କରୁଛନ୍ତି? ମୁଁ ଜୀବନ ସାରା ଏତେ ପରିଶ୍ରମ କରି କରି ନ ଖାଇ ନ ପିଇ ପେଟ କାଟି କାଟି ଏହି ମୂଲ୍ୟବାନ ହୀରାକୁ କିଣିଥିଲି। ଆପଣମାନେ ଟିକିଏ ତ ଭାବନ୍ତୁ, କାହିଁ ସେ ମୂଲ୍ୟବାନ ହୀରା ଆଉ କାହିଁ ଏ ପଥର? ଆକାଶ ପାତାଳର ତଫାତ। ଆକାଶ କଇଁଆ ଚିଲିକା ମାଛ ପରି। ପଡ଼ୋଶୀମାନେ କହିଲେ, ଆମେମାନେ ଆପଣଙ୍କ ସହିତ ଥଟ୍ଟା କରୁନାହୁଁ, କାରଣ ଆପଣ ହୀରାକୁ କେବଳ ଦେଖୁଥିଲେ, କିନ୍ତୁ କିଛି କାମରେ କ'ଣ ଲଗାଉଥିଲେ କି? ବର୍ତ୍ତମାନ ହୀରା ବଦଳରେ ଏହି ପଥର ଖଣ୍ଡିକ ଦେଖନ୍ତୁ। ହୀରା ଭଳି ଏହି ପଥର ମଧ୍ୟ କିଛି କାର୍ଯ୍ୟ ନାହିଁ। ଯେଉଁ ପଦାର୍ଥ ମାଟି ତଳେ ପୋତା ହୋଇ ରହିଥାଏ, ତାହାର ମୂଲ୍ୟ ବା କ'ଣ? ଯେଉଁ ଧନ ସମ୍ପତ୍ତି ଆପଣଙ୍କର ଦରକାର ବେଳେ କର୍ମରେ ଆସିବ, ତାକୁ ହିଁ ଅସଲ ଧନ କୁହାଯିବ। ଯାହା ଖାଇବା ପିଇବାରେ ସାହାଯ୍ୟ କରେ, ତାକୁ ହିଁ ଧନ କୁହାଯିବ। ତେଣୁ ହୀରା କ'ଣ ଖାଇବା ପିଇବାରେ ସାହାଯ୍ୟ କରୁଥିଲା କି? ହୀରା ଆଉ ମାଟି ପଥର ଖଣ୍ଡ ସବୁ ସମାନ, କାରଣ ମାଟି ଖଣ୍ଡ ମାଟିରେ ରହେ, ହୀରା ମଧ୍ୟ ଆପଣ ସେହି ମାଟି ତଳେ ରଖୁଥିଲେ। ଯେଉଁ ଧନ କର୍ମରେ ଆସେ ନାହିଁ, ତାର ମୂଲ୍ୟ ବା କ'ଣ? ଏଥର ମହାଜନ ବୁଝିଗଲେ ଯେ ମାଟି ତଳେ ପୋତା ଧନ ପଥର ସହିତ ସମାନ।